ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମା ବାଟମଙ୍ଗଳାଙ୍କ ସନ୍ନିକଟ ଶ୍ରୀ ମୁକ୍ତେଶ୍ୱର ବଜାରର ରାମକୃପା ପରିଷଦ ଆନୁକୂଲ୍ୟରେ ଗତ 21 ତାରିଖଠାରୁ ଆୟୋଜିତ ନବଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବୁଧବାର ଦିନ ଉଦ୍ଯାପିତ ହୋଇଛି। ପବିତ୍ର ଅଣନବମୀ ଦିନ ନିର୍ମୋହି ଆଖଡ଼ାର ବାବା ବାମନ ଚରଣ ଦାସଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଧର୍ମାନୁଷ୍ଠାନର ପ୍ରତ୍ୟେକ ଦିନ ପୂର୍ବାହ୍ନ ସମୟରେ ବ୍ୟାସ ଶ୍ରୀବତ୍ସ କୁମାର ଦାସଙ୍କ ପରିଚାଳନାରେ ଭୋଳାନାଥ ମିଶ୍ର, ପ୍ରଦୀପ କୁମାର ଦାସ ଓ ପ୍ରଭାସ ଚନ୍ଦ୍ର ଦାସଙ୍କ ଦ୍ୱାରା ଶ୍ରୀ ତୁଳସୀଦାସ ଗୋସ୍ୱାମୀଙ୍କ ରଚିତ ଶ୍ରୀରାମଚରିତ ମାନସର ସାମୂହିକ ପାରାୟଣ କରାଯାଇଥିଲା। ଏଥିରେ ଜଟାଧାରୀ ସ୍ୱାଇଁ କର୍ତ୍ତାର ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ପଣ୍ଡିତ ରବୀନ୍ଦ୍ରନାଥ ଷଡ଼ଙ୍ଗୀ ସମସ୍ତ ପୂଜାର୍ଚ୍ଚନା ଓ ଘଟ ସ୍ଥାପନା ଆଦିକୁ ନିଷ୍ଠାର ସହ ନିର୍ବାହ କରିଥିଲେ। ସୁରେନ୍ଦ୍ର ପରିଡ଼ାଙ୍କ ପରିଚାଳନାରେ ପ୍ରତ୍ୟହ ସନ୍ଧ୍ୟାରେ ପ୍ରବଚନ ସମେତ ଭକ୍ତି ସଙ୍ଗୀତକୁ ଶହ ଶହ ଧର୍ମାତ୍ରୀ ଉପଭୋଗ କରିଥିଲେ। ବିଭିନ୍ନ ଦିବସରେ ପ୍ରମୋଦ କୁମାର ନାୟକ, ହରିହର ଜେନା, ରବି ନାରାୟଣ ହୋତା, ବିଷ୍ଣୁପ୍ରିୟା ରାଉତ, ମୀନାକ୍ଷୀ ଶତପଥୀ, ସରୋଜିନୀ ପାତ୍ର, ସନ୍ତୋଷିନୀ ମିଶ୍ର, ଡକ୍ଟର ପ୍ରଫୁଲ୍ଲ ମିଶ୍ର, ନିର୍ମଳ ଫତେ ସିଂ, ବାବାଜୀ ମଦନ ମୋହନ ଦାସ ଓ ଗୌତମ ଷଡ଼ଙ୍ଗୀ ପ୍ରମୁଖ ଶ୍ରୀ ରାମଚରିତ ମାନସ ସମ୍ପର୍କିତ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିଥିଲେ। ବଜାରର ବ୍ୟବସାୟୀ ଓ ନିକଟବର୍ତ୍ତୀ ଗ୍ରାମବାସୀ ସହଯୋଗ ପ୍ରଦାନ ପୂର୍ବକ ଧର୍ମ ଅନୁଷ୍ଠାନକୁ ପରିଚାଳନା କରିଥିଲେ। ଆଜି ଦୀର୍ଘ 27 ବର୍ଷ ହେଲା ଆମର ରାମ ପ୍ରୟାଣ, ଏଥିରେ ସମସ୍ତ ଗ୍ରାମାଞ୍ଚଳ ଆଉ ଭାଇ ବନ୍ଧୁମାନେ ସମସ୍ତେ ସହଯୋଗ କରନ୍ତି ଏବଂ ଭଲ ନିରାପଦ ଭାବରେ ସବୁ ଆମର ଅନୁଷ୍ଠାନ କାର୍ଯ୍ୟ ଚାଲେ। ଏ ବର୍ଷକୁ ମିଶାଇ 27 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଏଥିରେ ସମସ୍ତଙ୍କର ସହଯୋଗ ଏବଂ ଆନନ୍ଦ ବହୁତ ମିଳୁଛି ଆଉ ସମସ୍ତଙ୍କର ଇଏ ହେଉଛି। ଆଜି ହେଉଛି ଶେଷ ଦିନ, ପୂର୍ଣ୍ଣାହୁତି ଦିବସ, ଆଉ ଏ ପ୍ରଭୁଙ୍କ କାମ ଏମିତି ଚାଲିଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ଏମିତି ଚାଲିଥିବ। ପୂର୍ଣ୍ଣାହୁତି ଆଜି ରାମଚରିତ ମାନସର ଶେଷ ଦିନ, 27 ବର୍ଷ ରାମଚରିତ ମାନସର ଆଜି ହେଉଛି ପୂର୍ଣ୍ଣାହୁତି ଦିନ। ଆଉ ମୁଁ ସେଥିରେ ଅଛି, କୋଷାଧ୍ୟକ୍ଷ ଅଛି। ଆଉ ପୂର୍ଣ୍ଣାହୁତି ସମୟରେ ଯାହା ଯେମିତି ହେବା କଥା ସବୁ ହେଉଛି, ସବୁଦିନ 9 ଦିନ ଯାକ କାର୍ଯ୍ୟକ୍ରମ ତା'ର। ସେ କାର୍ଯ୍ୟକ୍ରମ କେମିତି କେମିତି ଘଟିଲା, ମାନେ ଆପଣଙ୍କ କେମିତି କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା? କାର୍ଯ୍ୟକ୍ରମ ହୋଇଛି, ପ୍ରଥମ ଦିନ ଆମର ପଣ୍ଡିତମାନେ ଆସିକି ସବୁ ଇଏ ପାରାୟଣୀ ଗାୟନ କରୁଛନ୍ତି। ତା'ପରେ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେଉଁ ରହିଛି ହନୁମାନ ଚାଳିଶା ପ୍ଲସ୍ ଗୀତ ଗୀତ ଖୋଲା ହୋଇ, ତା'ପରେ ପ୍ରବର୍ତ୍ତକମାନେ ଆସି ପ୍ରବଚନ କରୁଛନ୍ତି। ଲୋକ ଏମିତି ହେଉଛନ୍ତି, ଲୋକ ଏଠି ଯାହା ଯେମିତି କେତେ ବର୍ଷ ହେଲାଣି, 27 ବର୍ଷର ମଞ୍ଚ।